ଓଡ଼ିଶାର ସଂସ୍କୃତି ଏବଂ ପରମ୍ପରା ଦ୍ୱାରା ଆଧାରିତ ଓଡ଼ିଶୀ ନୃତ୍ୟ, ଯାହାକି ଆଜି ବିଶ୍ୱବନ୍ଦିତ ଆନ୍ତର୍ଜାତିକ ସ୍ତରରେ ଖ୍ୟାତିନାମ ଅର୍ଜନ କରିଥିବା ଏହି ଓଡ଼ିଶୀ ନୃତ୍ୟ ପାଇଁ ଆମେ ଓଡ଼ିଆବାସୀ କେତେ ଗର୍ବିତ। ଆଜି ଭଦ୍ରକ ଜିଲ୍ଲାରେ ମୋର ଭଉଣୀ ରୀତା ମହାନ୍ତି ଚାହୁଁଛି ଉତ୍ସବ ଇନଷ୍ଟିଚ୍ୟୁଟ୍, ତା'ର ନିଜର କେତେ କଷ୍ଟ ଦ୍ୱାରା ଏଇ ଇନଷ୍ଟିଚ୍ୟୁଟ୍କୁ ସେ ତିଆରି କରିଛି ଏବଂ ସେଇଠି ସେ ଓଡ଼ିଶୀ ନୃତ୍ୟର ପ୍ରଚାର ପ୍ରସାର କରିବା ପାଇଁ ଚାହୁଁଛି। କୁନି କୁନି ପିଲାମାନଙ୍କୁ ସମସ୍ତଙ୍କୁ ମୋତେ ସେଇଠିକି ନେଇ ପିଲାମାନଙ୍କୁ ନେଇ ଭଲରେ ଟ୍ରେନିଂ ପାଆନ୍ତୁ ଏବଂ ଏହି ନୃତ୍ୟ ଭଦ୍ରକ ଜିଲ୍ଲାବାସୀଙ୍କୁ ବହୁତ ଆନନ୍ଦିତ କରୁ ଏବଂ ଗୌରବାନ୍ୱିତ କରୁ। କାରଣ ଭଦ୍ରକ ଜିଲ୍ଲା ଆମେ ଜାଣିଛୁ ବହୁତ କଳାର ଜାଗା, କଳା ଅନୁଷ୍ଠାନର ଜାଗା। ଆଉ ଆମେ ମୁଁ ଯେହେତୁ ବାଲେଶ୍ୱରର ଝିଅ, ମୋର ବାଲେଶ୍ୱରରେ ନିଜର ସ୍କୁଲ ଅଛି ଏବଂ ସେଇ ଭଉଣୀ ମୋଠୁ ମଧ୍ୟ ନୃତ୍ୟ ଶିକ୍ଷା ଗ୍ରହଣ କରିଛି। ଆଜି ମୁଁ ବହୁତ ଖୁସି ଯେ ତା'ର ନିଜର ଚେଷ୍ଟା ଦ୍ୱାରା ସେ ନିଜେ ନୃତ୍ୟ ଶିଖେ ଏବଂ ନୃତ୍ୟ ଶିକ୍ଷା ଦେବା ପାଇଁ ଅନୁପ୍ରେରିତ ଏବଂ ଚେଷ୍ଟା କରୁଛି। ସେଥିପାଇଁ ଆପଣମାନେ ସମସ୍ତଙ୍କର ସଦିଚ୍ଛା ଆଶୀର୍ବାଦ ନିଶ୍ଚିତ ଭାବରେ ଦରକାର। ଆଉ ଆସନ୍ତା ନଭେମ୍ବର 11 ତାରିଖରେ ସେ ଇନାଗୁରେସନ୍ କରିବ, ମୁଁ ଆସୁଛି ଏବଂ ମୋର ତତ୍ତ୍ୱାବଧାନରେ ମୋର ଷ୍ଟୁଡ଼େଣ୍ଟମାନେ ଯାଇକି ସେଠି ନୃତ୍ୟ ଶିକ୍ଷା କରାଇବେ ଏବଂ ମୁଁ ମଧ୍ୟ ନିଜେ ତା'ର ସ୍କୁଲକୁ ଆସି ସମସ୍ତଙ୍କୁ ନିଶ୍ଚିତ ଭାବରେ ନୃତ୍ୟ ଶିକ୍ଷା ଦେବି। ଆଉ ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ କାମ୍ୟ, ତାକୁ ସମସ୍ତେ ଆଶୀର୍ବାଦ କରନ୍ତୁ। ତା'ର ଇନଷ୍ଟିଚ୍ୟୁସନ୍ ଉତ୍ସବ, ଉତ୍ସବ ଖୁସିର ଜିନିଷ, ତେଣୁ ଏହି ଇନଷ୍ଟିଚ୍ୟୁସନ୍ର ଉତ୍ତରୋତ୍ତର ଉନ୍ନତି ହେଉ ସେଥିପାଇଁ ମୁଁ ମା ତାରିଣୀଙ୍କ ନିକଟରେ ପ୍ରାର୍ଥନା କରୁଛି। ଧନ୍ୟବାଦ।